ଦେଖନ୍ତୁ, ଆମେ ତ ପ୍ରଥମରୁ କିଛି ଜାଣିନଥିଲୁ, ଆମକୁ ତ କିଛି ଜଣା ବି ହେଇନଥିଲା, ତାଙ୍କର ସେସବୁ ପ୍ଲାନ୍ କରିଥିଲେ। କାରଣ ମାନେ ଯେଉଁ ଘଟଣା ଘଟିଲା, ଘଟଣା ଘଟିଲା ପରେ ସେମାନେ ଝିଅ ତାଙ୍କର ଜଣେଇଛି ତା ମାଆକୁ କି ତା ବାପାକୁ ଜଣେଇଛି, ତା ମାଆ ଆମ ଘରକୁ ଫୋନ୍ କରିଛି। ଆମ ଘରକୁ ଫୋନ୍ କରିବା ପୂର୍ବରୁ ଆଗେ ଗୋଟେ ପୋଲିସ କିଏ ଯେଉଁ ମମତା ପଣ୍ଡା, ତାକୁ ଫୋନ୍ କରାହେଇଛି, ତାଙ୍କର ଟିକେ ଡାଇରେକ୍ଟ ରିଲେଟିଭ। ପ୍ରଥମେ ତ ୟାଙ୍କ ବାପା ଯିଏ ମାନୁନଥିଲେ ଯେ ଆମ ରିଲେଟିଭ ବୋଲି, ସିଏ ମ୍ୟାଡ଼ାମ ବି ମାନୁନଥିଲେ, ତାଙ୍କର ଉପର ପଦସ୍ଥ ଅଧିକାରୀ କହିଲେ ସିଏ କହିବେ ବୋଲି କହୁଥିଲେ। କିନ୍ତୁ ତାପରେ ତା ଏସପି କହିଲେ ନାହିଁ, ତାଙ୍କୁ କିଛି କାମ ଦିଆହେଇନଥିଲା। ତାପରେ କହିଲେ ହଁ ଦୂର ସମ୍ପର୍କୀୟ, କିନ୍ତୁ ଏବେ ଜଣାପଡ଼ୁଛି ସେ ପୁରା ନିଜର ପାଖ ସମ୍ପର୍କୀୟ ବୋଲି, ଦୂର କିଛି ଦୂର ନାହିଁ, ପୁରା ପାଖ। ଆଉ ଇଏ ନିଜେ କପ୍ତିପଦାରେ ଆଗରୁ ଥିଲେ, ସେ ଓଆଇସି ଯିଏ ମମତା ପଣ୍ଡା ସେଇଠି ଥିଲେ, କପ୍ତିପଦା ଥାନାରେ ହିଁ ଥିଲେ, ଆଉ ସେ ହିଁ ଆସିକି ସବୁ ଏଇସବୁ କରିଛନ୍ତି। ତାଙ୍କୁ ମାନେ ପାଲାଖେମୁଣ୍ଡିରୁ ଭାଇଜାକ ବହୁତ କମ୍ ବାଟ, ବହୁତ କମ୍ ସମୟ ଲାଗିବ, ମ୍ୟାକ୍ସିମମ୍ 3 ଘଣ୍ଟା ଲାଗିବ ଯାଇକି ପହଞ୍ଚିବା ପାଇଁ। ଆଉ ଯେହେତୁ ସେମାନେ କହୁଛନ୍ତି 9:30, ଆମେ ତ ଭାବୁନୁ କେବେ 9:30ରେ ଘଟଣା ଘଟିଛି ବୋଲି, ତାର ବହୁ ପୂର୍ବରୁ ଘଟଣା ଘଟିଛି। ଆଉ 9:30 କହୁଛନ୍ତି, ଫିର୍ ବି ଯଦି 9:30 ହେଲେ, ଯଦି 10 ପାଖାପାଖିରେ ଯଦି ବି ତାକୁ ବାହାର କରିକି ନେଇଯାଇଥାନ୍ତେ, ଭାଇଜାକ ନେଇଯାଇଥାନ୍ତେ, ତାହେଲେ ସେଠି ସେମାନେ 12 ପାଖାପାଖିରେ ପହଞ୍ଚନ୍ତେ। ଆଉ ପ୍ରପର୍ ଫ୍ୟାସିଲିଟି ଅଛି, ଯେହେତୁ ସେ ହସ୍ପିଟାଲରେ ପ୍ରପର୍ ଟ୍ରିଟମେଣ୍ଟ ବି ପାଇଥାନ୍ତା ସିଏ, ଆଉ ସେ ଭଲ ହେଇଯିବାର ମାନେ ମୁଁ ଭାବୁଛି ପସିବିଲିଟି ଥାଆନ୍ତା, ଯାହା ବି ହେଲେ ବେଟର ଥାଆନ୍ତା। କଟକ ତ ଆମେ ଜାଣିନୁ, ମୋତେ ଲାଗୁଛି ଯେ କଟକ ସେମାନେ ଏଇଥିପାଇଁ ଆଣିଥିବେ ଯେ ଝିଅର ବାପା ମାଆ କଟକ ବାଟେ ଆସିବେ, ଆଉ ଝିଅକୁ କଟକରୁ ନେଇକି ପଳେଇବେ। ପୁଅ ତାର ଯାହା ହେଉଛି ହଉ, କ'ଣ ଅଛି ସେଥିରେ, ତାଙ୍କର ତ କାମ ସରିଗଲା, ସେ ତାଙ୍କର ପଳେଇବେ, ସେଇଥିପାଇଁ ଗୋଟେ କାରଣ ହେଇପାରେ। ଆଉ ଗୋଟେ ଏବେ ଜଣାପଡ଼ୁଛି, ମାନେ ଆମେ ମାନେ କିଛି ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ବି ପାଇଲୁଣି, ତାଙ୍କର ଜଣେ କିଏ ରିଲେଟିଭ କଟକ ଏସ୍ସିବି ମେଡ଼ିକାଲ କଲେଜରେ ଡକ୍ଟର ଅଛନ୍ତି, ବାଇଚାନ୍ସ ଯଦି ଇଏ ମରିଯାଏ, ଯଦି ତାକୁ ପଏଜନ୍ ଫଏଜନ୍ ଦିଆହେଇକି ମରା ହେଇଥିବ, ତାହେଲେ ପୋଷ୍ଟମର୍ଟମ୍ ରିପୋର୍ଟକୁ ଚେଞ୍ଜ କରିବା ପାଇଁ ସେ ଡକ୍ଟର ଯେହେତୁ ସେଇଠି ଅଛନ୍ତି, ତାଙ୍କ ରିଲେଟିଭ ଡକ୍ଟର, ସେଥିପାଇଁ ମେ ବି ପଠେଇଥାଇ ପାରନ୍ତି, ଆମେ ଏଇଟା ବି ସନ୍ଦେହ କଲୁଣି ବର୍ତ୍ତମାନ। ନାଇଁ ତାଙ୍କ ନାଁ କ'ଣ ତ ଆମେ ଜାଣିନୁ, ସେଥିପାଇଁ ମେ ବି ତାଙ୍କୁ ଅଣା ହେଇଥିବ। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ ଆମକୁ ପୋଷ୍ଟମର୍ଟମ୍ ରିପୋର୍ଟ ମିଳିଛି, ତା ଦ୍ୱାରା ଭିସେରା ଆନାଲିସିସ୍ ପାଇଁ କିଛି ବି ମେନ୍ସନ୍ କରାହେଇନି, କାହିଁକି ତା'ର ଏମ୍ପ୍ଟି ଷ୍ଟୋମାକ୍ ଥିଲା, ତାପରେ ପଏଜନ୍ ଦିଆହେଇଥିଲା କି ନା, କିଛି ଲେଖାହେଇନି, ଖାଲି ଏମ୍ପ୍ଟି ଷ୍ଟୋମାକ୍। ଏମ୍ପ୍ଟି ଷ୍ଟୋମାକ୍ର ମାନେ କ'ଣ, ସେମାନେ ପାଟିମଣ ଲାଗି ମେ ବି ଇଏ ଖାଇନଥିବ କି କ'ଣ ହେଇଥିବ, ତ କିଛି ତ ଜଣାପଡ଼ୁନି। ସେମାନେ କାହିଁକି ପ୍ରପର୍ ତାକୁ ଆନାଲିସିସ୍ କଲେ ନାହିଁ, ତାଙ୍କ ରିଲେଟିଭ ଯେଉଁ ଡକ୍ଟର ମେଡ଼ିକାଲରେ ଥିଲେ ସେମାନେ କାହିଁକି ନେଇକି ଆସିଲେ, ଆମର କାହିଁକି, ଆମକୁ କାହିଁକି ପଚାରିଲେନି, ସେମାନେ ପୁରା ତାଙ୍କର ଯେତିକି ଜିନିଷ ସବୁ ସନ୍ଦେହ ଭିତରକୁ ଆସୁଛି ବର୍ତ୍ତମାନ। ନାଇଁ ତାଙ୍କୁ ବି ଇନଭେଷ୍ଟିଗେସନ୍ ଭିତରକୁ ନିଆଯାଉ, ତାଙ୍କୁ ବି ପଚରାଯାଉ, କାହିଁକି ସେ ଏସ୍ସିବି ମେଡ଼ିକାଲକୁ ଆଣିବା ପାଇଁ କିଏ ମାନେ ଏଇ ପ୍ରପୋଜାଲଟା ଆଇଡ଼ିଆଟା କିଏ ଦେଇଥିଲା। ସେଠି ଲେଖା ହେଇଛି ହେଉଛି ବରହମପୁର ଏମ୍କେସିଜି ମେଡ଼ିକାଲ କଲେଜ ବରହମପୁର, ତାକୁ ସ୍ଲାସ୍ ମାରିକି ମାନେ କାହିଁକି ଲେଖିଛନ୍ତି ଏସ୍ସିବି ମେଡ଼ିକାଲ, ତାକୁ ଲେଖିଲା କିଏ, ଏ ଆଇଡ଼ିଆ କାହାର, ମମତା ପଣ୍ଡାର ନା, ଏଇ ଯେଉଁ ଏସ୍ସିବିର ଯେଉଁ ଡକ୍ଟର ତାଙ୍କର, ନା ଝିଅର ବାପାର, ନା ଝିଅର, ନା ଡିଏଫ୍ଓର, ନା କାହାର, ଏ ଆଇଡ଼ିଆ କାହା ଆଇଡ଼ିଆରେ ସେଠିକି ଏସ୍ସିବି କିଛି ଆସିଥିଲା। କେମିତି ଜାଣିବା ତାଙ୍କର କେଉଁ ଲ ପଢ଼ିଛନ୍ତି, ଲ ହିସାବରେ ତାଙ୍କର କ'ଣ ଲେଖା ହେଇଛି, ଆମେ ତ ଲ ବିଷୟରେ ମୁଁ ଜାଣିନି, ଆମେ ସାଧାରଣ ଲୋକ ହିସାବରେ ଆମେ ଯାହା ଆମେ ଆମକୁ ଠିକ୍ ଲାଗୁଛି ଆମେ ସେଇଟା କହୁଛୁ, ଆମେ ଯାହା ବି କହୁଛୁ ସବୁ ଡାଉଟ୍ରେ କହୁଛୁ। କିନ୍ତୁ ଏଗୁଡ଼ାକ ତଦନ୍ତ କରାଯାଉ, ତଦନ୍ତ କଲେ ଜଣାପଡ଼ିବ ଯେ ତାଙ୍କର ସମ୍ପର୍କୀୟ ଏସ୍ସିବିରେ ଅଛନ୍ତି କି ନାହାନ୍ତି।